प्रणाम प्रभु। अग्रपूज्य गजानन को ए विश्वकर्मार प्रणाम। पार्वती पुत्र गणेशंकर विश्व निर्माता विश्वकर्मा को प्रणाम। किसी बुझी पार न हरे मर्त्य आसिक स्वर्ग से पहुंचल से चौकी से पूजा थाली से टूल से चौकी उठे घंटी तो आप पूजा कला घंटी हल घंटी सत तुम पेट पुरा दुनिया टाइम खर्च हो विश्वकर्मा स्टॉप ब्लॉक पुणी डायरेक्ट रूम टू गाड़ी शुणी केत कथा बुझे चेयर उठे तुम सब चेयर उठे ना हाउ चल बर्तमान आम सीन अग्रपूज्य गजानन को ए विश्वकर्मांकर प्रणाम। पार्वती पुत्र गणेशंकर विश्व निर्माता विश्वकर्मा को प्रणाम। प्रभु आपण को ये स्वर्गपुर देखि पार नथिली। प्रभु मु मर्त्य लोकंकर आवाहन रे मर्त्यपुर को जाइथिली ए संगे संगे फेरिली। प्रभु ताहेले मर्त्यर संवाद कौन कहतु प्रभु। हाँ प्रभु आपण तो पूर्वर जाइथिले आपण जानि नथिबे कि मर्त्यपुरर संवाद जानिछि प्रभु हेले आपण को अनुभूति किपरि ताहा जानिबा को मन व्याकुल होउछि प्रभु। हाँ प्रभु मो अनुभूति एहा कि जे मर्त्यपुररे बिना सारथिरे चालिछि कांग्रेसर रथ हाँ आउ सब कुशल आउ मोहन सरकाररे आम भळि विश्वकर्मा मानंकर आनंद कहिले रसरे आपणकर अनुभूति किछि कहिले नाहि जे। हाँ प्रभु विगत 24 वर्ष अपेक्षा ए वर्षर पूजा मते अत्यंत आनंदित करिछि प्रभु अत्यंत आनंदित करिछि। कोन कहउछन्ति प्रभु। हाँ प्रभु विगत सरकार रे कोनोसी कटकणा नथिला किए केते प्रकार विकृति भाव रे मोर मूर्ति स्थापन करूथिले माने मु बुझी पारिलिनि प्रभु। विगत 24 वर्ष रे ये मते मोटरसाइकल बसे धूम गणेश कहुथला तो ये पुणी मो बापांक लिंग को हाथ रे धराई मते बाहुबली सजेला कहुथले बाहुबली गणेश केउ मंडप रे मते पारंपरिक पोशाक परिवर्ते पुलिस पोशाक एवं विभिन्न विकृत करी मते बसेउथले एथरक किंतु से भली अघटन देखिया को पाइलिनी। हेले आपण ए सबु किभली भाव रे सहय करूथिले प्रभु। केमिति न सहिबे आवाहन होई जाइछि जेतेबेले सहिबाकु तो पड़िबो ता छडा सेठिकार प्रशासन जेतेबेले नीरव दृष्टा थिला सेतेबेले मु कोन बा करि पाथथि। हेले प्रभु मु सुनिबाकु पाइली आपणकर ज्येष्ठ भ्राता आपणकर ज्येष्ठ भ्राता कार्तिक सेतेबेले प्रशासन को नियंत्रण करूथिले। आपण ठीक सुनिचंति प्रभु हेले से कार्तिक ए कार्तिक नुहन कोन कहउछन्ति प्रभु। हां मो ज्येष्ठ भ्राता हेले प्रभु आउ सिए हेले बाबू मो ज्येष्ठ भ्राता हेले शिव अंशी
ଆଉ ସିଏ ହେଲେ ଶଶିକଳା ସିଣ୍ଡ୍ରମ୍। ହେଲେ ଆପଣ ଏ କଥା ସ୍ୱର୍ଗପୁରରେ ଜଣାଇ ନଥିଲେ କିମ୍ ପାଇଁ? କିନ୍ତୁ ଏଇ ଘଟଣା ଠାରୁ ମୋତେ ଆଉ ଗୋଟିଏ ଘଟଣା ବହୁତ ବ୍ୟଥିତ କରୁଥିଲା ପ୍ରଭୁ। କ'ଣ କ'ଣ ସେ ଘଟଣା ପ୍ରଭୁ, ମୋତେ ବୁଝାଇ କୁହନ୍ତୁ ପ୍ରଭୁ, କ'ଣ ସେ ଘଟଣା? ବିଗତ 24 ବର୍ଷ ଧରି ମୋ ପେଣ୍ଡାଲରେ, ମୋ ମଣ୍ଡପରେ ମୋ ମୂର୍ତ୍ତି ଠାରୁ ଅଧିକା ଫଟୋ ଲାଗିଥିଲା ନବୀନ ବାବୁଙ୍କର। ମୋ ମନ୍ତ୍ର ଠାରୁ ସେଠି ଅଧିକ ନବୀନ ବନ୍ଦନା ଚାଲିଥିଲା। କ'ଣ ଜାଣିଛନ୍ତି? କ'ଣ ପ୍ରଭୁ? ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଏ ଫ୍ୟାନ୍ ଶବ୍ଦ ଅର୍ଥ ମୁଁ କିଛି ବୁଝିପାରୁନି ପ୍ରଭୁ। ମୋତେ ଅତି ବିକଟାଳ ଡିଜେ ଶବ୍ଦରେ ବିଦାୟ ଦିଆଯାଉଥିଲା ପ୍ରଭୁ। ସେତେବେଳେ ମୋତେ ଲାଗୁଥିଲା ନେତାଙ୍କ ଆଗରେ ଆମେ ଦେବାଦେବୀ ତୁଚ୍ଛ। ହେଲେ ପ୍ରଭୁ, ଆପଣ ମୋତେ କହିଲେ ଏଥର ସେମିତି କିଛି ହୋଇନି କି? ନା ପ୍ରଭୁ, ଏଥର ମୋହନଙ୍କ ବଂଶୀ ସ୍ୱନରେ ସମସ୍ତ ବିକଟାଳ ଶବ୍ଦ ସ୍ତବ୍ଧ ହୋଇଯାଇଛି। ଏଥର ନିଶା ମୁକ୍ତ ଭସାଣୀ ଆଉ ଡିଜେ ମୁକ୍ତ ରୋଷଣୀ ହୋଇଯାଇଛି ପ୍ରଭୁ। ଏହା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ପ୍ରଭୁ, ମୁଁ ଅତ୍ୟନ୍ତ ଆନନ୍ଦିତ, ମୁଁ ଅତ୍ୟନ୍ତ ଆନନ୍ଦିତ ପ୍ରଭୁ। ହେଲେ ପ୍ରଭୁ, ମୁଁ ଯେମିତି ଏକ ବିରଳ ଚୌକିକୁ ଦର୍ଶନ କଲି, ଆପଣ ସେମିତି କିଛି ବିରଳ ଦୃଶ୍ୟ ଦର୍ଶନ କଲେ କି? ହଁ ପ୍ରଭୁ, ମୁଁ ବି ଦେଖିଛି। କ'ଣ ଦେଖିଲେ ପ୍ରଭୁ? ଯେଉଁ ଗୀତ 24 ବର୍ଷ ଧରି ମୋତେ ବ୍ୟଥିତ କରୁଥିଲା ସେଇ ବ୍ୟକ୍ତିଙ୍କୁ ମୁଁ ଏ ବର୍ଷ ଦର୍ଶନ କଲି ପ୍ରଭୁ, ମୁଁ ଏ ବର୍ଷ ଦର୍ଶନ କଲି। କ'ଣ ପ୍ରଭୁ କହୁଛନ୍ତି ମୁଁ କିଛି ବୁଝିପାରୁନି। କେହି ଜଣେ ଗହଳି ଆଡ଼େ ଆଡ଼େ ଆଗେ ଆଗେ ଚାଲୁଥିଲେ, ପଛେ ପଛେ ଚାଲୁଥିଲେ, ସେହି ବ୍ୟକ୍ତି ହାତକୁ ଯୋଡ଼ି ଯୋଡ଼ି ହାତକୁ ହଲେଇ ହଲେଇ ଆସୁଥିଲେ। ମୁଁ ତାଙ୍କ ଦର୍ଶନ ପାଇଲି ପ୍ରଭୁ। ଦୀର୍ଘ 24 ବର୍ଷ ପରେ ଯାହାର ଫଟୋ ଦେଖୁଥିଲି ମୋ ମଣ୍ଡପରେ, ତାଙ୍କୁ ଶଶରୀରେ ଦେଖିଲି ପ୍ରଭୁ, ଶଶରୀରେ ଦେଖିଲି। ମୁଁ ତ କୃତ୍ୟକୃତ୍ୟ ହେଇଯାଉଥାଏ ପ୍ରଭୁ, ମୁଁ କୃତ୍ୟକୃତ୍ୟ ହେଇଯାଉଥାଏ। କିନ୍ତୁ ପ୍ରଭୁ ଜାଣିଛନ୍ତି, ସେ ମୋତେ ହାତ ଯୋଡ଼ି ପ୍ରାର୍ଥନା କରି କହୁଥିଲେ, ହେ ବିଘ୍ନହର୍ତ୍ତା, କେତେ ଦିନ ପର୍ଯ୍ୟନ୍ତ ମୋ ଏ ଅବସ୍ଥା, ମୋତେ ଟିକେ ଶିଖେଇ ଦିଅ ଓଡ଼ିଆ, ମୁଁ ଶିଖିଯାଆନ୍ତି ଓଡ଼ିଆ ଅସ୍ମିତା। ପ୍ରଭୁ ଜାଣିଛନ୍ତି, ସେ ମୋତେ ହାତ ଯୋଡ଼ି ଏଇଭଳି ବିନତି କରୁଥିଲେ। ତାହେଲେ ମୋ ଭଳି ଆପଣ ଏ ବିରଳ ଅବସ୍ଥାକୁ ନିଶ୍ଚୟ ଦର୍ଶନ କରିଛନ୍ତି। ହେଲା ପ୍ରଭୁ, ମୋତେ ବିଦାୟ ଦିଅନ୍ତୁ ପ୍ରଭୁ। ହଁ ପ୍ରଭୁ, ଆପଣ ତ ଶୁଖିଲା ବସ୍ତ୍ରରେ ଅଛନ୍ତି, ମୁଁ ଏବେ ଏବେ ବିସର୍ଜନ ହୋଇଆସିଛି ଆଉ ଓଦା ବସ୍ତ୍ରରେ ଅଛି। ମୁଁ ଯାଏ ଶୁଖିଲା ବସ୍ତ୍ର ପରିଧାନ କରି ଏ ସଂସାର କଥା ଚିନ୍ତା କରିବି ପ୍ରଭୁ। ଆଉ ଚିନ୍ତା କରୁଥା, ତୁ ଚିନ୍ତା କରୁଥା, ମୁଁ ଚାଲିଲି। ଏଇଭଳିଆ ଗୋଟେ ଡିଷ୍ଟର୍ବ କର, ଡାଇଲଗ୍ଟା ସରିବ, ବିଜିଏମ୍ ବାଜିବ, ତମେ ଗୋଟେ କାମ ଅଟାଉ। ସାରେ ଭାଷା ଟିକେ ଉଡିଲେ ମାଇଥୋ ହେଲା, ଆପଣଙ୍କର ବାକ୍ୟ ଶିରୋଧାର୍ଯ୍ୟ ନକରିକି କାର ଅଛି ଡାକ, ତମେ ପୁଣି ସେଇଟା ପିନ୍ଧିବ ନା କାହିଁକି ଆଣୁନ ମୁହଁରୁ। ହଁ ବୁଝିଲ, ଆମ୍ଭଙ୍କୁ ଝାଳ ନୁହଁ, ତମେ ଯୋଉ ଘରେ କହିକି ଆସିନ କି ମତେ ଏଥର ଅଗ୍ର ପୂଜା କରିକି ବସେଇଛନ୍ତି, ଘର ଲୋକ ଚାହିଁକି ବସିଥିବେ ତମେ କେତେବେଳେ ବାହାରୁଛ, ଏତେ ସହଜ ପେଟ ବଢିଛି ଆଉ ମୁହଁରେ ମୁଖା, ବା ଲୋକ ଚାହିଁଥିବେ ତମେ କେତେବେଳେ ବାହାର ହେଇକି ଯିବଣି। ମୋ ଗାମୁଛାଟି ତା ଭିତରେ ବସି ସେଟାକୁ ବାହାର କରିକି ଦେଲେ ମୁଁ ଝାଡା ଯିବାର ବ୍ୟବସ୍ଥା କରିବି। ପ୍ରଭୁ ହେଇଗଲି, ବିଶ୍ୱକର୍ମା ହେଇଗଲୁ, ତମେ ଦି ଜଣ ଆକ୍ଟିଭ ଭିତରେ କଣ ନା କଣ ଭୁଲ କରିଥବ। ସର୍ବସମ୍ମୁଖରେ ବର୍ତ୍ତମାନ ପ୍ରଭୁଙ୍କୁ କ୍ଷମା ମାଗ ଏବଂ ଦର୍ଶକ ମଧ୍ୟ କ୍ଷମା ମାଗ। ପ୍ରଭୁ ଯଦି ଆମର କିଛି ଦୋଷ ଥାଏ ଆମକୁ କ୍ଷମା କରିଦେବେ, କ୍ଷମା କରିଦିଅନ୍ତୁ। ହେ ଦର୍ଶକ ସମାଜ, ହେ ଦର୍ଶକ ସମାଜ, ଯଦି ଆମର କିଛି ଦୋଷ ତ୍ରୁଟି ଥାଏ, ଯଦି ଆମର କିଛି ଦୋଷ ତ୍ରୁଟି ଥାଏ, ମଣିଷ ମାତ୍ରକେ ଭୁଲ ଅଛି, ମଣିଷ ମାତ୍ରକେ ଭୁଲ ଅଛି, ତେଣୁ ଆମକୁ ନିଜ ଗୁଣରେ, କ୍ଷମା କରିଦେବେ।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।